ଓଡ଼ିଆ ଭାଷାକୁ ଅସମ୍ମାନ। ଜିଓ ସିନେମା ତରଫରୁ ଗତ ବର୍ଷ ଓଡ଼ିଆରେ କମେଣ୍ଟ୍ରି କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ଓଡ଼ିଆରେ କମେଣ୍ଟ୍ରି କରାଯାଉନାହିଁ। ଏହା ହେଉଛି ଆମର ଦ୍ୱିତୀୟ ଭିଡ଼ିଓ। ଏହା ପୂର୍ବରୁ ଆମେ ଏକ ଭିଡ଼ିଓ ନିର୍ମାଣ କରିସାରିଛୁ। ଭିଡ଼ିଓର କମେଣ୍ଟରୁ ଆମେ ଜାଣିବାକୁ ପାଇଲୁ ଯେ ଭୁଲ ଜିଓ ସିନେମାର ନୁହେଁ। ଯେମିତି ଆମ ଓଡ଼ିଆ ସିନେମା ନ୍ୟାସନାଲ ଓଟିଡ଼ି ପ୍ଲାଟଫର୍ମରେ ଦେଖିବାକୁ ମିଳୁନି, ଠିକ୍ ସେମିତି ଆମ ଓଡ଼ିଶାର କ୍ରିକେଟରମାନଙ୍କ ଅବସ୍ଥା ସମାନ। ପ୍ରଥମ କଥା ହେଉଛି, ଆମ ଓଡ଼ିଶାର କୌଣସି ବି କ୍ରିକେଟର IPL ଖେଳୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆମ ଓଡ଼ିଶାର ବି ଟିମ୍ ନାହିଁ, କିନୁ ଓଡ଼ିଶାରେ କ୍ରିକେଟ ଆଉ IPLକୁ ଦେଖୁଥିବା ଅନେକ ଦର୍ଶକ ଅଛନ୍ତି। ଓଡ଼ିଶାର କ୍ରିକେଟ ପ୍ରେମୀ ଓଡ଼ିଆ ଭାଷାରେ ନୁହେଁ ବରଂ ହିନ୍ଦୀ ଏବଂ ଇଂଲିଶରେ କମେଣ୍ଟ୍ରି ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ଆମ ଓଡ଼ିଶାରେ ସେମିତି ବି ନାମିଦାମୀ ଖେଳାଳି ନାହାନ୍ତି ଯାହାକୁ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ଅଧିକାଂଶ ଦର୍ଶକ ଜାଣନ୍ତି। ଯେତେବେଳେ ଜଣେ ଲୋକପ୍ରିୟ କ୍ରିକେଟର କମେଣ୍ଟ୍ରି କରେ, ସେତେବେଳେ ଲୋକମାନେ ତା କଥାକୁ ଶୁଣିବାକୁ ପସନ୍ଦ କରନ୍ତି ଏବଂ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ଅନ୍ୟ ଭାଷାଭାଷୀର ଦର୍ଶକମାନେ ସେମାନଙ୍କ ଆଞ୍ଚଳିକ ଭାଷାରେ IPLକୁ ଦେଖୁଛନ୍ତି, କାହିଁକିନା ସେମାନଙ୍କ ରାଜ୍ୟର ଅନେକ ଖେଳାଳି ଅଧିକାଂଶ ଲୋକପ୍ରିୟ, ସେମାନଙ୍କୁ ଅଧିକାଂଶ କ୍ରିକେଟ ପ୍ରେମୀ ଜାଣନ୍ତି। ଏହା ସହିତ ପୂର୍ବ ଭିଡ଼ିଓରୁ ଜଣାପଡ଼ିଛି ଯେ ଓଡ଼ିଶାର କ୍ରିକେଟ ପ୍ରେମୀ ହିନ୍ଦୀରେ କମେଣ୍ଟ୍ରି ଦେଖିବାକୁ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିସବୁ କାରଣ ବ୍ୟତୀତ ଆଉ କ'ଣ କ'ଣ କାରଣ ରହିଛି ଯେଉଁଥିପାଇଁ ଓଡ଼ିଶାର କ୍ରିକେଟ ପ୍ରେମୀ ଓଡ଼ିଆ ଭାଷାରେ IPL ଦେଖିବାକୁ ପସନ୍ଦ କରୁନାହାନ୍ତି? କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ଏହା ସହିତ ଯଦି ଆପଣ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ TV YouTube ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ ନହେଲେ ନିଜ ମାତାପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।